ଶ୍ରମିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସେମାନଙ୍କୁ ପେନ୍ସନ୍ ସୁବିଧା ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଯୋଗାଇବେ ସରକାର। ଏହି ଅଧୀନରେ 41ରୁ 45 ବର୍ଷ ବୟସର ଅସଂଗଠିତ ଶ୍ରମିକ ଏବଂ ଲୋକ କଳାକାରଙ୍କୁ 60 ବର୍ଷ ବୟସରେ ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହି ଲାଭ ପାଇବା ପାଇଁ 41ରୁ 45 ବର୍ଷ ମଧ୍ୟରେ ଥିବା ଏହି ଗ୍ରେଡ୍ ବ୍ୟକ୍ତିଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପ୍ରକାର ପେନ୍ସନ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଶ୍ରମଯୋଗୀ ଯୋଜନାରେ ଦିଆଯାଉଛି, କିନ୍ତୁ 18ରୁ 40 ବର୍ଷ ବୟସର ଲୋକଙ୍କୁ ଏହାର ଆକାଉଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ। ଯଦି ଆମେ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ବିଶେଷ ଭାବରେ ସେହିମାନଙ୍କ ପାଇଁ ଆରମ୍ଭ ହୋଇଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି PF ବେତନରୁ କଟାଯାଇଥାଏ କିମ୍ବା ଆପଣ ESI ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଉଛନ୍ତି, ନହେଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅନ୍ୟପଟେ ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଆପଣଙ୍କ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀମାନେ ପେନ୍ସନ୍ ସୁବିଧା ପାଇପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ କିଛିଟା ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ହେବ। ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଯଦି ଆପଣ ଏହି ବିଷୟରେ ଅଧିକ ସୂଚନା ପାଇବାକୁ ଚାହାନ୍ତି କିମ୍ବା ଏହି ଯୋଜନା ବିଷୟରେ ନିର୍ଦ୍ଦେଶାବଳୀ ଜାଣିବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାର ଅଫିସିଆଲ ପୋର୍ଟାଲରେ ଯୋଗାଯୋଗ କରନ୍ତୁ। ତେବେ ବର୍ତ୍ତମାନ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।